उमेश कॉलेज पाख पार्क रे किछि पिला हमको मिस्टेक करछन्ती काई तो देखियो के नांती तो सब फोन लगे उठाउनी रॉन्ग इन्फॉर्मेशन नो इन्फॉर्मेशन अच्छा सो से पिला माने चली गले ओ तमे मु बुझी पानी तमे ते काई के बारे में डिस्टर्ब करछो डिस्टर्ब डिस्टर्ब हूँ करूची ना तमे मते करूचा माने कौन माने हो जमा एते बड़ पुलिस ऑफिसर हेछ जानी ना गोटे सुंदरी झियो गोटे पुओ पछरे पड़िछि काई की ये सब सुन को ये से झियो जदी मु कहे से झियो मु और से पुओ तुमे देखो माया ऐसो काम पे मोपा टाइम नहीं मासुची टाइम नहीं ठीक अछि ए माया आज तू हमहु के भी डिस्टर्ब करिवनी सबे लागे ना हे बाबा बाप की लागो माया सत कहया गले मु तुमको बहुत बहुत आई लव यू माया आई लव यू टू मुकेश
ବେଦୀରେ ହାତ ଗଣ୍ଠି ପଡ଼ିବ ହେଲେ ମୋ ପ୍ରେମ ମୋ ଭଲ ପାଇବା ଆଉ ମୋ ସ୍ୱପ୍ନ ସ୍ୱପ୍ନର ରାଜକୁମାର ଆଜି ଅନ୍ଧାରୀ ଜେଲରେ ସଜ୍ଜା କାଟୁଛି। ତମେ କୁହ ମୋହନ ଭାଇ, ତମକୁ ବୋଲି ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କେମିତି ଘର ସଂସାର କରିପାରିବି? କେମିତି? ତମେ ଆସୁଛ? ମୁଁ ଆଜି ଖାଲି ହାତରେ ଆସିନି। ମୁଁ ଆଜି ତୋ ପାଇଁ ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ ନେଇକି ଦେଖ ଦାଦା, ଏଇ ଶଙ୍ଖା ଶାଢ଼ୀ ସିନ୍ଦୁର ସବୁ ପିନ୍ଧେଇ ଆଜି ତତେ କନ୍ୟା ସଜାଇ ଆମ ଘରକୁ ନେଇ ସେ ସ୍ୱପ୍ନ ତମେ ଦେଖନି ମୋହନ ଭାଇ, କାହିଁକି ନା ରାତି ପାହିଗଲା ପରେ ସ୍ୱପ୍ନର କିଛି ମାନେ ନଥାଏ। ସମୟର ଝଡ଼ ତୋଫାନ ଆମର ସେ ସମ୍ପର୍କର ଦଉଡ଼ିକୁ ଛିଡ଼ାଇ ଟିକ୍ ଟିକ୍ କରିଦେଇଛି। ଦାଦା ତୁ ଏ କଣ କହୁଛୁ ରାଧା? ମୁଁ ଠିକ କହୁଛି। ତମ ସେ ଶଙ୍ଖା ଶାଢ଼ୀ ସିନ୍ଦୁରକୁ ତମେ ଫେରେଇ ନିଅ। ତମ ଭଳି ଜଣେ ଜେଲ ଲୁଗା କହିଥିଲ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ କନ୍ୟା ସାଜି ପାରିବିନି। ତମେ ଚାଲିଯାଅ ଏଠାରୁ, ଚାଲିଯାଅ ଏଠାରୁ। କଣ କହିଲୁ? ମୁଁ ଚାଲିଯିବି, ହେଲେ ଆମର ସେ ପ୍ରେମ ଆଉ ଭଲ ପାଇବା ସବୁ ଥିଲା ମିଛ, ସମ୍ପର୍କ ସବୁ ଥିଲା ଛଳ
ଯୋଉ ଶପଥ କେବଳ ଥିଲା ଅଭିନୟ। କହିଲୁ ଛଳନା ଅଭିନୟ ମିଛ ଛଳନା ଅଭିନୟ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ କିଏ? ମୁଁ ତମକୁ ଚିହ୍ନି କି ଜାଣି ନା। ତମେ ଚାଲି ଯାଅ ଏଠାରୁ, ଚାଲି ଯାଅ, ଚାଲି ଯାଅ। ବାଃ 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 ବାରେ ଅଭିନେତ୍ରୀ ବା ସୁନ୍ଦର ତୋର ଅଭିନୟ। କଣ ପାଇଁ କୋଉ ପରିସ୍ଥିତିରେ ପଡି ମୁଁ ଜେଲ ଗଲି ସେ କଥା ତୁ ନ ବୁଝି ପ୍ରସାରଣର କଥା ପାଲି ଖେଳି ଦୁଃଖର ଗଣ୍ଠିଲି ମୋ ମୁଣ୍ଡରେ ଲଗି ଦେଇ ତୁ ତ ବାଟ ବଦଳେଇ ଦେଲୁ। ଆଉ ଏ ମନଟା ତୋ ପାଇଁ ମରି ଯାଇଛି, ଭାଙ୍ଗି ଯାଇଛି ଭଲ କାଠ। ତୋ ଭଳି ରଙ୍ଗ ବଦଳୁଥିବାର ବାରମାସୀ ଚଳେ ସେ କେବେ ପବିତ୍ର ପ୍ରେମର ମାନେ ବୁଝିପାରିବନି। ଥାଉ, ତମର କୌଣସି କଥା ବି ମୁଁ ଶୁଣିବାକୁ ଚାହେଁ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜି ମୋର ବାହାଘର। ମୋ ଭାଇମାନେ ତମକୁ ଦେଖିବା ଆଗରୁ ଦୟାକରି ତମେ ଏଠାରୁ ଚାଲି ଯାଅ, ଚାଲି ଯାଅ ତମେ ଏଠାରୁ। ଚାଲିଯିବି ଆଜି ଯେତେବେଳେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ ମୁଁ ଚାଲିଯିବି। ତୋ ପାଇଁ ଆଣିଥିବା ଏଇ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧି କନ୍ୟା ଶାଢ଼ୀ ତୋ ଶାଶୁ ଘରକୁ ଗଲେ ମୋ ପ୍ରେମ ଆଉ ଭଲ ପାଇବାର ସାର୍ଥକତା ମିଳିଯିବ। ନେଲ ରାଧା ମନା କରନି, ନେ ରାଧା ନେ, ତତେ ମୋ ଭଲ ପାଇବାର ନିୟମ। ठीक कहूँ भाई अरे कौन तू ठीक कहूँ घर आसबनी अपराध कौन अपराध आमर नु भाई अपराध होची हम के लाई भौणी राधार भाई से माने राधा नारे गोटे चिट्ठी पाई छथि और से चिट्ठी लेखा अछि
ରାଧା ମା ହବାକୁ ଯାଉଛି। हे भगवान बार होते राधा मां हବାକୁ ଯାଉଛି। ନାଇଁ ଏ କଥା ମୁଁ କେବେ ବିଶ୍ୱାସ କରିବିନି। ବିଶ୍ୱାସ ମୁଁ କରିବିନି। ଭାଉଜ ଠିକ କହୁଛନ୍ତି ବାଜିଆ ଭାଇ। ଆମ ରାଧା କେବେ ହେଲେ ଏତେ ବଡ଼ ଭୁଲ କରିପାରେ ନା। ଆମ ରାଧାକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଗୋଟେ କାମ। ସେମାନେ ଯେଭଳି ମୋତେ ଅପମାନ ଦେଲେ ମୋର ଆତ୍ମହତ୍ୟା କରିବାକୁ ଚାହୁଁଥିଲା। ଭଗବାନ ବର ଆସିବନି। ସବୁବେଳେ ଝିଅଟାର ଅବସ୍ଥା ହେଲେ କଣ ହବ? କଣ ଆଉ ହବ? ଆରେ ମାରୁଛ କଥା ପାଟିରେ ବିଷ ଦେଇଦିଅ। ତମେ ତାକୁ ବାଲି କହୁଛ ବାଲି ନଈକି ପକାଇ ଏ ତମେ ଏମିତି ସବୁ କଣ କହି ଦଉଛ? କେମିତି କହିଲେ ତମେ ବୁଝିବ? କେମିତି କହିଲେ ତ ବୁଝିବ? ରାଧା ଯେମିତି ଭୁଲ ନ କରିଥିବ ତାର କିଛି ଗ୍ୟାରେଣ୍ଟି ଅଛି? ତୁମେ କଣ କହୁଛ? ମୁଁ ତମ କଥା କିଛି ନିଆଁ ନଥିଲେ କେବେ ଧୂଆଁ ଉଠେନି। ରାଧା ଉପରେ ମୋର ସନ୍ଦେହ ହଉଛି। ରାଧା ସେ ଭୁଲ କରିଛି କିଛି ଗ୍ୟାରେଣ୍ଟି ଅଛି ତମ ପାଖରେ? ଏ ମଝିଆ ଭାଇ ଆରେ ତୁ ଏମିତି କଣ କହୁଛୁ? ତୁ ଆମ ରାଧାକୁ ଚିହ୍ନି ପାରିଲୁ ଆଜି ପର୍ଯ୍ୟନ୍ତ? ଆରେ ତୁ ଯାହା କହୁଛୁ ଭୁଲ କହୁଛୁ। ଆମ ରାଧା କେବେ ହେଲେ ତମର ଭୁଲ କାମ କରିବ? ତୋ ଯଦି ସନ୍ଦେହ ହଉଛି ତାହେଲେ ମୁଁ ରାଧାକୁ ଡାକି ଦଉଛି। ସତଟା ଏଇଠି ହିଁ ପ୍ରମାଣ ହେଇଯିବ। ରାଧା ରାଧା ଏ ରାଧା ଭାଇ ଭାଉଜ ତମ ମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ସେ କଳଙ୍କିଟା ମୁଣ୍ଡରେ ମୁଣ୍ଡେଇ ମୁଁ କିନ୍ତୁ ଗୋଟିଏ ମୁହୂର୍ତ୍ତ ଘର ରହିବିନି। ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ଆରେ ତୁ ଏମିତି କଣ କହୁଛୁ? ଆରେ ତୁ ବଡ ଭାଇକୁ ଛାଡି ପଳେଇବୁ। ଆରେ ଘର ଛାଡି ଚାଲିଯିବୁ। କଣ ଏମିତି ସବୁ କହୁଛୁ? ତମେ କଣ ଭାବୁଛ? ତମ ମାନଙ୍କର ମାନ ସମ୍ମାନ ନଥାଇପାରେ। ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର। ମୋର ସମାଜରେ ଆତ୍ମସମ୍ମାନ ବୋଲି କିଛି ଅଛି ନା? ଶୁଣ ମୁଁ ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିବି। ତମ ସାଥିରେ ମୋର କୌଣସି ସମ୍ପର୍କ ମୁକେଶ ଆଉ କେବେ ମୋର ପାଦ ପଡ଼ିବନି। ମଝିଆ ଭାଇ ତୁ ସେମିତି କହନା ମଝିଆ ଭାଇ। ମୁଁ ଭୁଲ କରିଛି ମଝିଆ ଭାଇ। ମୁଁ ପାପ କରିଛି। ସେଥିପାଇଁ ମୁଁ ପ୍ରାୟଶ୍ଚିତ୍ତ କରିବି। ତୁ କଣ ପାଇଁ ମୋ ପାଇଁ ଘର ଛାଡ଼ିକି ଯିବୁ? ତୁ ଯା ନା ମଝିଆ ଭାଇ। ତୁ ଯା ନା। ତୋ ଭଳି କଳଙ୍କିତ ଭାଇ ମୁଁ ନୁହେଁ। ମୋର ସେ ଭଉଣୀ କେବେଠାରୁ ମରି ଯାଇଛି। ଚୁପ୍। ଭାଇ ଭାଇ ଆଲୋ ଭାଇ ପୁଣି ଆଉ ରଖିଛୁ ପରା ମୁଇଁ? ସାହି ଭାଇରେ ନିନ୍ଦା ଅପବାଦ ଶୁଣେଇ ମୁଣ୍ଡଟାକୁ ମୋର ତଳକୁ କରିଦେଲୁ। ଆରେ ଲହୁ ଲୁହକୁ ଏକାଠି କରି ଚାଟି ମାଟିର ଯୋଉ କୁଳିଆଟା କରିଥିଲି ତାକୁ ଶ୍ରୀମନ୍ଦିର ଭାବି ସ୍ୱପ୍ନ ଦେଖୁଥିଲି। ସେଇ ସ୍ୱପ୍ନଟାକୁ ତୁମର ଚୁରୁମାର କରିଦେଲୁ। ଆଉ ଭାଇ ଭାଇ ଭିତରେ ତୁ ପାଚେରୀ ସୃଷ୍ଟି କରିଦେଲୁ। ନାଇଁ ଭାଇ ନାଇଁ ଭାଇ ନାଇଁ। ଆରେ କଣ ଭାଇ ଭାଇ ହଉଛୁ? ଆଉ କାହିଁକି ଏଠି ରହିଛୁ? ଆଉ କୋଉ ନିଜ ଅପମାନରେ ମତେ ବୁଡେଇ
ଘର ସତରେ ଛାଡ଼ି ଚାଲିଯିବୁ? ଆରେ ତୁ କେମିତି ଏ ଭାଇ ଭାଉଜକୁ ଭୁଲି ଏ ଘର ଛାଡ଼ି ତୁ ଚାଲିଯିବା? ନାଇରେ ମୁକେଶ, ତୁ ଘର ଛାଡ଼ି ଯା ନା। ତମେ କଣ ଭାବିଛ ଏଇ କଳଙ୍କ ଘର ପଡି ରହିବି? ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ए देशर आईन कानून शासन तथापि मेरा भारत महान ମୁଁ ତ ସାର୍ ସେଇ କଥା ଭାବୁଛି ଆପଣମାନଙ୍କ ଅଫିସର ଆଖିକି ସେ ଫାଙ୍କି ଦେଇ ସାର୍ ପାଇ କୁଆଡ଼ୁ ଅଛି ସାର୍ ମୁଁ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ସାମନ୍ତ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ସାମନ୍ତକୁ ଚିହ୍ନିନି ମାଛି ସାର୍ ସେ ରାସ୍ତାଟା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେଉଁଠି ଲୁଚି ରହିଲା ବି ସାର୍ ମୁଁ ତାକୁ ନିଶ୍ଚୟ ଖୋଜି ବାହାର ସାର୍ নহলে ধৰি পৰি পাউচ হৈ দিব কেহি বঞ্চিবনি হুঁচিয়াৰ হৈ যাও রাধা এ রাধা আরে তু কুয়ারে গলু না ভৌণী তোতে মু কোউটি খোঁজিবি কোউটি পাইবি এ বাবু তুমি মো ভৌণী রাধাকে দেখিছ? ধনী নাই রাধা সমস্যা নামে ছন্দি হই সে অনেক দূরকু চালি যাইছি তাকে কেহি খোঁজি পাইবনি তাকে খোঁজি পাইবা অসম্ভব কারণ তা সহিত তা ঠিকনাটা হজি যাইছি ঠিকনাটা হজি যাইছি না ও ভৌণী কেবে হেলে মু হজিয়া পাই দেবিনি চৌরি যেমিতি ଥିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି ହଁ ନିଶ୍ଚୟ ଖୋଜି ବାହାର କରିବି ଛାଡ଼ି ଦିଅ ମତେ ଆପଣ ମତେ ଛାଡ଼ି ଦିଅନ୍ତୁ ମୁଁ ମରିବାକୁ ଚାହେଁ ନା ମୁଁ ତମକୁ ମରିବାକୁ ଦେବିନି ତମକୁ ବଞ୍ଚିବାକୁ ପଡିବ ଆଉ କୋଉ ସୁଖ ଶାନ୍ତି ପାଇଁ ମୁଁ ବଞ୍ଚିବି ବାବୁ ବଞ୍ଚି ନାହିଁ ଏ କଳଙ୍କିନୀ ମୁହଁକୁ ମୁଁ କାହାକୁ ଦେଖେଇବି ମୁଁ ମରିଯିବାକୁ ଚାହେଁ
आत्महत्या कले कौन तुम सब समस्या समाधान हो तमें कह तुम एमती कौन असुविधा होती तुम आत्महत्या करने को आसी से अनेक कथा बाबू मो जीवन से एक लंबा कहानी कहानी जहाँ तुम मन प्राण दे भल पाउथिली जहाँ को नहीं संसार गड़ी बोली मु चिंता करिथिली ताको भूली जिबा ପାଇଁ मो भाई भाउज मते बाध्य कले आ मो बाहाघर अन्यत्र ठीक कर देले अन्यत्र ठीक कले हाँ ଆପଣ କହିଲେ ବାବୁ ଜଣଙ୍କ ଭଲ ପାଇବାର ଶଙ୍ଖା ସିନ୍ଦୁର ପିନ୍ଧି ଆଉ ଜଣକୁ କେମିତି ଗ୍ରହଣ କରିଥାନ୍ତି ତେଣୁ ବରପକ୍ଷ ଲୋକଙ୍କ ପାଖକୁ ମିଛରେ ଗୋଟେ ଚିଠି ଲେଖିଦେଲି ଆଉ ସେଥିରେ ଲେଖିଦେଲି ମୋର ବାହାଘର ସରି ଯାଇଛି ଆଉ ମୋ ପିଲାର ମା ହବାକୁ ଯାଉଛି ଆଉ ତାପରେ ଏ କଥା ଶୁଣିଲା ପରେ ମୋତେ ବାହା ହେବା ପାଇଁ ବର ଆସିଲାନି ସାଇ ପଡ଼ିଶା ନିନ୍ଦା ଅପମାନରେ ମୋ ଭାଇ ଭାଉଜ ମୋତେ ଘରୁ ତଡ଼ି ଦେଲେ ଆତ୍ମହତ୍ୟା କରିବା ଛଡ଼ା ମୋ ପାଖରେ କିଛି ଅନ୍ୟ ବାଟ ନାହିଁ ବାବୁ ଆପଣ ମୋତେ କାହିଁକି ବଞ୍ଚେଇଲେ ବାବୁ କଣ ପାଇଁ ବଞ୍ଚେଇଲେ ଏଇଟା ମୁଁ କୋଉ କୋଣରେ ଯାଇ ଲାଗିବି ତମ ପରିସ୍ଥିତି ଆଉ ତମ ମନର ଅବସ୍ଥା ମୁଁ ବୁଝୁଛି ଆଉ ତମର ଯଦି ମୋ ଉପରେ ବିଶ୍ୱାସ ଥାଏ ତାହେଲେ ତମକୁ ମୁଁ ମୋ ସହିତ ଆମ ଘରକୁ ନେଇଯିବି ହଁ ଆମ ଘରକୁ ତମକୁ ତମ ମନର ମଣିଷ ପାଖରେ ପହଞ୍ଚାଇ ଦେବା ପର୍ଯ୍ୟନ୍ତ ତମେ ଆମ ଘରେ ମୋ ସ୍ତ୍ରୀର ଅଭିନୟ କରି ରହିବ କଣ କହିଲେ ବାବୁ ମୁଁ ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀର ଅଭିନୟ କରିବି ହେଲେ ବାବୁ ମୁଁ ଜାଣେ ତମେ ମତେ ଅବିଶ୍ୱାସ କରୁଛ କିନ୍ତୁ ତମେ ମତେ ବିଶ୍ୱାସ କର ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି କେବେ ଆଉ କେଉଁ ଦିନ ତମ ନାରୀତ୍ୱକୁ ନେଇ ଅସମ୍ମାନ କରିବି ନାହିଁ राधा ए राधा बाबू किए ମୁଁ ମୁରଲୀ ମହାନ୍ତି ये मते नई पानी रे उद्धार करिसंती बाबू तते ये नथाते तू तो भौणी राधा रो आज मल्ला मुआ देखि बाबू आपण केते महान बाबू तो दुखिनी भौणी को बचाई देले हेले बाबू एबे मो मंगुला भौणी अवस्था रे कोन हबो किए बाटा को बाहा हबो ସେଥିପାଇଁ ତମର ବ୍ୟସ୍ତ ହେବାର ନାହିଁ ମୁଁ ତାଙ୍କୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛି आपण सफा कहउछंती बाबू ହଁ ମୁଁ ସତ କହୁଛି ତାଙ୍କୁ ନଈ ପାଣିରୁ ଉଦ୍ଧାର କରି ସାରିବା ପରେ ତାଙ୍କଠାରୁ ତାଙ୍କ ସମସ୍ୟା ବାବଦରେ ସବୁ କିଛି ଜାଣି ସାରିବା ପରେ ମୁଁ ତାଙ୍କୁ ମା ଗଡ଼ଚଣ୍ଡୀ ମନ୍ଦିରରେ ମା ଠାକୁରାଣୀକୁ ସାକ୍ଷୀ ରଖି ମୋ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛି ଆଉ ସେ ହେଉଛନ୍ତି ବର୍ତ୍ତମାନ ମୋ ସ୍ତ୍ରୀ ଆଉ ମହାନ୍ତି ଘରର ବୋହୂ बाबू आपण मनीष नहंती बाबू आपण तो साक्षात देवता हेले मु तो गोटे बेकार मनीष तुमको दबा पाई मो पाखे तो किसी नहीं खाली ए ठाकुर पाखे एतिकी गुहार करूची तमे दी जण केमती सुख संसार घर संसार कर ठाकुर पाखे मोर एतिकी प्रार्थना ଆପଣ ଏହା କଣ କରୁଛନ୍ତି ବରଂ ଆପଣ ଖୁସି ହୁଅନ୍ତୁ ତମ ଭଉଣୀ ରାଧା ମହାନ୍ତି ଘରର ବୋହୂ ହେଉଛି ठीक अच्छे बाबू आलो बाबूरी आसुची बाबू
ଠିକ ଅଛି ରାଧା ତମେ ଏଇଠି ଟିକେ ଅପେକ୍ଷା କର ମୁଁ ନାଲି ଶାଢ଼ୀ ଶଙ୍ଖା ଆଉ ସିନ୍ଦୁର ନେଇ ଆସୁଛି ତମେ ତାକୁ ପିନ୍ଧି ମୋ ସହିତ ଆମ ଘରକୁ ଯିବ ମୁଁ ଏସବୁ କଣ କରୁଛି ମୁଁ ନିଜେ ବି ଜାଣିପାରୁନି ଠିକ କରୁଛି କି ଭୁଲ କରୁଛି ତାହା ବି ଜାଣିପାରୁନି ତମେ ମତେ କ୍ଷମା କରିଦବ ମୋହନ ଭାଇ ତମେ ଥରେ ଆସି ଦେଖି ଯାଅ ତମ ରାଧା କେମିତି ଏଠି ଲୁହରେ ଲେଖୁଛି ପ୍ରେମିକର ଘର ଏଇଟା ଠିକ ନମସ୍କାର ତମେ କିଏ ମୁଁ ପାଣି ପାଣି କରୁଥିବା ମାଛି ହେଲେ ତମେ ଏଠି କଣ କରୁଛ କରିନି କରିବି ବୋଲି ଭାବୁଛି କରିବ କଣ କରିବ ସମ୍ପର୍କ ଡୋରିରେ ମୁଁ ବାନ୍ଧିବା ପାଇଁ ଏ ଗାଁରୁ ସେ ଗାଁ ଏ ଘରରୁ ସେ ଘର ମୁଁ ପାଣି ପାଣି ଖୋଜୁଛି କାହାକୁ ଖୋଜୁଛ ମାଛି କାହାକୁ ଖୋଜେ ମାନେ ମିଠା ଶିରା ବହୁଥିବ ମିଠା ମାନେ ସୁଇଟି ଖୋଜୁଛି ତା ମାନେ ତମେ ସେଇ ସୁଇଟି ଭଗବାନ କି ଶଳା ଅମୃତ ବେଳା ଆଜି ମୋ ରାତିଟା ପାଇଥିଲା ଠାକୁର ସତରେ ବହୁତ ବଡ ଶଳା ମୋ ସୁଇଟି ଆଜି ଏଇଠି ମୁଁ ଶଳା ଡ୍ୟୁଟି କି ନ ଯାଇ ପାଇ ଏଠି ସେଠି ଖୋଜୁଛି ଡ୍ୟୁଟି ତମେ କି ଡ୍ୟୁଟି କରୁଛ କି କଣ ଏଇଟା କି ଡ୍ୟୁଟି କଣ ବୁଝିପାରୁନା ନା ମୋ ଭେଷ ପୋଷାକ ଦେଖି କିଛି ଜାଣିପାରୁନା ମୁଁ ପରା କନେଷ୍ଟବଳ ଚାକିରି କରିଛି ଆଉ ସୁଇଟି ଜାଣିଛି ମୁଁ କେତେ ଭଲ ପାଏ ସେ ଯୋଉ ଆମର ଯୋଉ ମେସେଜଟା ପଠେଇଥିଲି ମନରେ ଲଭ୍ ମେସେଜଟା ତାକୁ ପଢିଛ ଆଉ ନ ପଢିକି ଛାଡିଛି ନା ଜାଣିଛ ନା ନାଚିବେ ତମେ ସେ ଯୋଉ ମେସେଜଟା ପଠେଇଥିଲ ନା ତାକୁ ପଢିଲା ପରେ ମୋ ଦେହଟା ସେଇଭଳିଆ ମୁଁ କମେଇ ହେଇକି ଲେଖିଛି ହେଲେ ମାଛି ଭାଇ
ତମ ନମ୍ବର ପାଇଲ କୋଉଠୁ କହିଲ? କି କଥା କହୁଛି ରେ ରେ ଆମେ ହେଲୁ ପୋଲିସ ବାଲା ହଁ। ସମସ୍ତଙ୍କ ଫୋନ ନମ୍ବର ତା ଠିକଣା ଜାଣିବା ଆମର କାମ। ସବୁ ଠିକ ଯେ ହେଲେ ଗୋଟେ ଭୁଲ ହେଇଗଲା। କଣ ଭୁଲ? ତମେ ବା ଯୋଉ ମେସେଜଟା ପଠେଇ ନଥିଲ ମୋ ବୋପା ହାତରେ ପଡିଗଲା। ମୁଁ ଜଷ୍ଟ ପଢୁଛି ହଁ କଣ ହବ କହିଲ ମଝିରେ ମୋ ବାବା ଛଡେଇକି ନେଇଗଲା। ଛଡେଇ ନେଇଗଲା ଆଉ ସେମିତି ଆସିଲେ ପଢି ପାଇଲେନି ଅଧା ଅଧା ଶୋଇବି ଆଁ? ସେ ଆମ ଫାଷ୍ଟ ପ୍ରେମରେ ଅଡୁଆ କରିଛି ମାନେ ମାନେ ଆଉ ଦି ଚାରିଟା ହେଇଥାନ୍ତା। ପଇଁଚି କଳା କଟା ପକେଇ ଦେଇଛି ଏ ମାଛି ମାଛି ତାକୁ ଜମା ଛାଡିବନି ତାକୁ ଶଳା ହାତ ଭିତରେ ପୁରେଇ ଏମିତି ପାଏ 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 ଦଫା ଲଗେଇ ତା ମଜା ବାହାର କରିଦେବି। ଏ ମାଛି ଭାଇ ହଁ ତମେ ମତେ ଏତେ ଭଲ ଏ ସେ କଥା ବୁଝିପାରିବୁନି ବୁଝେଇ ଦଉନ ଟିକେ। ତତେ ଏତେ ଭଲ ପାଏ ବୋଲି ହଁ। ମୁଁ ପାଇଁ ଟଙ୍କାରେ ତୋ ପାଇଁ ଚୁଡ଼ି ଆଣିଛି ସତରେ ଘରେ ବି ଜାଣିନାହାନ୍ତି ତୋ ପାଇଁ ଚୁଡ଼ି ଆଣିଛି ତୁ ପିନ୍ଧିବୁ। କି କଥା ତମେ ଏତେ ଶ୍ରଦ୍ଧାରେ ଆଣିଛ ହଁ। ମୁଁ ନ ପିନ୍ଧିଲେ ତମ ମନ କଷ୍ଟ ହବନି? ବହୁତ ମନ କଷ୍ଟ ହବ ମୋର। ଆ ତୁ ଦେଖା ମୁଁ ପୁରେଇ ଦିଏ ପାଏ। ए शोइबी अरे ये बूढ़ा किए बे ए बापा पूरा पूरी सैला तू तो थरे पाई पाई करी पुरेई जाऊ। अवस्था पूरा मु बाहर कर दे केମିତି ଛଳା रे ମୁଁ ଛଳା ଘରେ ନାହିଁ ମୁଁ ଛଳା ମୋ ଘରେ ଅଛି ମୋ ପରିବାର ଏ ବାପା ଲୋ ଏ ବାପା ତାଙ୍କ ଘରେ କଣ ଲାଗୁଛି ଯେ ତାଙ୍କର ନା କିଛି ଦୋଷ ନାହିଁ। ମୁଁ ବା ତାଙ୍କ ଘରକୁ ଡାକିଥିଲି। এইটা তো দর্শন না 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 এইটা হচ্ছে তো বয়স ଭଲ ନା ଭଲ ସେଦିନ ଦେଖିଲି ମୋବାଇଲ ସେଟା ଆଜି ଦେଖୁଛି ଚୋରି ମୁଁ ଦେଖୁଛି ଆ ଭିତରେ ପୁରା ପ୍ରେମଟା ଭଳିଆ ସେମିତି କିଛି ପାଏ ପାଏ ହେଇଯିବା ଏଇକିନା ମାନେ ବର୍ତ୍ତମାନ ମୁଁ ଟିକେ ପାଏ ପାଏ କରୁଥିଲି। ହେଇ ସଳା କଳା କୃଷ୍ଣ ସଳା ମଉଆ ସଳାଟି ଆମ ମୋ ଘରକୁ ଆସିନି। ବାପା ଲୋ ତମେ କାଇଁ ମନା କରୁଛ ଯେ ସିଏ ଏବେ ନା ଡର ଭାଇ ये साला हताशा माछी कोन का धर्म भाई हेता हबबे हे साला ताकू केते बेले खाएर धर्म भाई हे ओए मौसा हां ये तमे एମିତି ରାଗୁଛ କାହିଁକି କହିଲ ଆଜ୍ଞା ତମେ ତ ଭଲ ଭାବରେ ଜାଣିଛ ମାଛି କି ସୁଇଟି ପୁରା ହଟ ହଟା ଆଉ ସୁଇଟି ଯୋଉଠି ଥବ ତା ବାସ୍ନା ପାଇଲେ ମାଛି ପୁରା ମୁଁ ଚଢି ଯାଇଥାନ୍ତି ମୁଁ ଚଢି थोड़ा सुधा दला दला के सरे खुटी दे काम लोग चाकरी जीव बुझलु बड़ बाबू तू करबी एकाचर दला करे खुटी भाई रे पुआ वो चाकरीटा गछर फल हेइनी जे तमे आउ घिना करिता इले खोज आमे बड़ बाबू को पाख लोक इले आमे जा कहबी बड़ बाबू सेया भी अधे करंती पारी बुन्ने रे बापा ए बापा तू कोन केस कर दबु कहूछु से काई भय करे से मारा पुलिस वाला हां पूरा मधुतिया बर ठीक बहुत पचन हे हे सारा कला कुटनी
କେତେ ଶଳାଟିକୁ ହାତ କରିଦିଅନ୍ତି ଶଳାଟି ପଳେଇ ମଉସା ଶଳାଟି ଚାଲ କିନ୍ତୁ ମୁଁ ସିନା ପଳେଇବି ସୁଇଚର ବାସନା ବା ମାଛି ପାଇଛି ସୁଇଚର ବାସନା ମାଛି ପାଇଛି ମାନେ ସେ ପୁଣି ପାଏ ପାଏ ଆଉ ଥରେ ବି ଆସିବ ଦରକାର ହେଲେ ସୁଇଟିକି ମୁଁ ପାଏ ପାଏ କରିବି ଉଡେଇ ନେଇ ପଳେଇବି। ହାଣି ଦେବି ଶଳା ତୋର ଏତେ ସାହସ ତୁ ଶଳା ମୋ ଆଗରେ ମୋ ଛୁଆକୁ ନେଇଯିବୁ କାହିଁକି ବାପା କାଇଁ ଲାଗୁଛି କହିଲୁ ସିଏ ଆସିବେ ହେଲା ଆସିବେ ସିଏ ଆସିବେ ହଉ ହଉ ହେଲା ସୁଇଟି ତମ ବାପ ଛୁଆ ଭିତରେ ଏମିତି ପେଲା ଠେଲା ହବ ମୁଁ ଯାଉଛି ମଝିରେ ମଝିରେ କେତେବେଳେ ବାସନା ପାଇଲେ ଆସିବ ପାଏ ପାଏ କରିଲେ ଗାଡ଼ି ନ ଆମ ଚାକିରି କାମର ଇଏ ଅଛି କାହିଁକି ମୁଁ ଅପମାନ ପାଇବି ଆସିବି ପାଏ ପାଏ କରି ମୁଁ ଆସୁଛି ମୁଁ ଯାଉଛି ବାପା ତୁ କଣ ପାଇଁ ତାକୁ ତଡ଼ିଦେଲୁ ମୁଁ ତ କହୁଛି ସିଏ ଆସିବେ ମୁଁ କହୁଛି ବା ସେ ଶଳାଟି ଆଉ ଆସିବନି ସିଏ ଆସିବ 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 ମୁଁ କହୁଛି ଆସିବନି ଚକରା ବୁଝିଲେ ବୁଝେଇ ଦେବି ଆଉ ନ ବୁଝିଲେ ହଜେଇ ଦେବି এইটা হচ্ছে এ চরণ চম্পতি রায়ের গোড়ে ব্যাড ভাবি শতক আরে ভলরে ভলরে মানিবু না তোতে মনে হইবি আবে ঘর ডিঙ্কি কুম্ভীর সাজি তু মো বিরুদ্ধে যা সাহস কলু কেমিতি বাবু নাই আরে নাই নুহ বাবু আরে ভাবিবনি কেমিতি পুয়াটা ব্রাউন সুগার কারবার করি জেল কু গলা মো না গা পকাইলা আউ এ বাপটা পুলিশ স্টেশন কু যাই তা সে পুলিশ জয়া করে মো বিরুদ্ধে সালিশ করুছি সালিশ আরে নাই নুহ মু সত কহ চকরা মু পুলিশ স্টেশন যাইনি সন বাবু তু পুলিশ স্টেশন যাইথেলু কাহি আবে সত কহ সত কহিবু না শোলা মরিবু ইতিহাস ও কীর্তি কাহানি প্রতিশোধ নেবি আজি মু তাঙ্করি পাই নিজ শবকু নিজ কান্ধরে বই সমাজ মশাণীরে জীবন্ত পেট সাজি করি জীবন্ত
ପେଟ ଓ ଶଳା ପାଗଳ କୋଉଠିକାର এইটা তো পাগলাম করিবা জায়গা নয় যা গেট আউট আইসা গেট আউট এ চকরা সত কহ তু সে পুলিশ স্টেশন যাইଥିଲୁ কাই ସତ କହୁଛି ସାନ ବାବୁ ମୁଁ ପୋଲିସ ଷ୍ଟେସନ ଯାଇନି ସାନ ବାବୁ ମୁଁ ମାର୍କେଟିଂ କରିବାକୁ ବଜାରକୁ ଯାଇଥିଲି ଆରେ ଏ ଶଳା ତୁ ଶଇତାନିଆ ବୁଝିଲେ ସେମିତି ମାନିବନି ସାର୍ ଏମିତି ପିଟିବେ ଶଳା ଗଳ ଗଳ କରି ସବୁ ସତ ଖାଇବ ଚକରା এইটা হଉଛି চରଣ ଚମ୍ପତି ରାୟର ଆଖି ଏ ଆଖି ସବୁଠି ବୁଲୁଛି ସବୁ କରିବୁ ଚକରା ହେଲେ ମୋ ଆଖିକୁ କେବେ ଫାଙ୍କିବାକୁ ଚେଷ୍ଟା କରିବୁ ଏଠି କିଏ କଣ କେତେବେଳେ କରୁଛି ସବୁ ମୁଁ ଜାଣିଛି ଆରେ ଚକରା ସତ କହ ତୁ ପୋଲିସ ଷ୍ଟେସନ ଯାଇ ତୋ ପୋଲିସ ଜୟ ଆଗରେ କଣ ଆରେ କହ ମୁଁ ସତ କହୁଛି ସାନ ବାବୁ ମୁଁ ମାର୍କେଟିଂ କରିବା ପାଇଁ ବଜାରକୁ ଯାଇଥିଲି ଓ ସାର୍ ବାବୁଙ୍କ ସହିତ ମୋର ଦେଖା ସାକ୍ଷାତ ହେଇନି ପୁଣି ମିଛ କହୁଛୁ ସତ କହିବୁ ନା ଶଳା ମରିବୁ ଫାଇନାଲ ମରିବୁ পচার মায়া পচা সেই কথাটা তো বাপাକୁ ଟିକେ ଭଲ ଭାବେ ପଚା ଆପଣଙ୍କର ଭୁଲ କଣ ଆପଣ କଣ କରିଛନ୍ତି ସେ କଣ କହିବ ମୁଁ କହୁଛି ଶୁଣୁ ତୋ ବୋପା ଆଜି ତା ଦୋଇ କରିଛି ଯାଏ ବାବୁଙ୍କ ନାଁରେ ଥାନାରେ ଅଭିଯୋଗ ସେଇଥିପାଇଁ ବାବୁ ତାକୁ କେତେ ବାଡେଇଲେଣି ଛଡ଼ା ମରିବାକୁ ଟିକେ ତାର ଡର ନାହିଁ ସତ ମାନୁନି ମାନିବ ମହାନ୍ତି କେମିତି ମାନେ ସତ କଥାଟା ସେ ନିଶ୍ଚୟ ମାନେ ଆଉ ତା ନହେଲେ ଏ ବେଇମାନି ମୋ ଖାରମଟାକୁ ମୁଁ ଏଇଠି ଫୁଟାଇ ଦେବି ନାଇଁ ସାନ ବାବୁ ମୁଁ ଆପଣଙ୍କୁ ହାତ ଯୋଡୁଛି ଛାଡ଼ି ଦିଅନ୍ତୁ ମାରନ୍ତୁନି ସାନ ବାବୁ ଛାଡ଼ିଦେବି ତାକୁ ନିଶ୍ଚୟ ଛାଡ଼ିଦେବି ହେଲେ ତା ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏ ନେ ଏବେ ତାକୁ ମନ ଇଚ୍ଛା ପିଟ ଆଉ ପିଟି ପିଟି ବୁଝାଇ ଦେ ଜୀବନରେ ସେ କେବେ ଏମିତି ଭୁଲ ପୁଣି ନ କରେ ଆଉ ଯଦି ନ ପିଟୁ ତାହେଲେ ମୁଁ ଏଇଠି ଅନାନି ଡାଇରେକ୍ଟ ଫୁଟି ନାଇଁ ସାନ ବାବୁ ତାହେଲେ ନେ ଏବେ ପିଟ ତାକୁ ନାଇଁ ସାନ ବାବୁ ଗୁଳି କରିବା ଦରକାର ନାହିଁ ସାନ ବାବୁ ମୁଁ ତାକୁ ପିଟିବି ସାନ ବାବୁ নে ଏବେ ମନ ଇଚ୍ଛା ପିଟ अरे माया अरे मु बाप रे अरे तू झियो है तो बाप को बेल्ट रे पिटी अरे बाप झियोर संपर्क तारे तुमरो पुण्य छटारी दपुरे बा ए संसार हातरे तू गोटे नुआ इतिहास लेखिबू ମୁଁ ଗୋଟେ ନୂଆ ଇତିହାସ ଲେଖିବି ତମକୁ ଜଣେଇ ଦେବି ଯେ ତମେ ଗୋଟେ ଚାକର ତଳ ପାହାଚର ମଣିଷ ଆଉ ଯୋଉ ମାଲିକର ଦାନା ଖାଇ ତାକୁ ବେଇମାନାତ କରୁଛ ସେଇ ଇତିହାସ ଲେଖିବି ଯୋଉ ମାଲିକର ଦାନା ଖାଇ ତାକୁ ଧୋକା ଦେଇଛ ସେଇ ଇତିହାସ ଲେଖିଦେବି
ଏପଟେ ବାପ ଏପଟେ ଝିଅ ଦେଖିବ କାହାର ଜୟ ହେଉଛି ସମ୍ପର୍କଟା ଏଠି ସରବିତ ହେଇ ଆତ ଚିତ୍କାର କରୁଛି ବୁଝିଲୁ ମାୟା ତୋରି ପାଇଁ ଏ ଚକ୍ରଟାକୁ ଆଜି ଛାଡ଼ିଦେ ତାକୁ ଭିତରକୁ ନେଇଯା ତାକୁ ଭିତରକୁ ନେଇ ଟିକେ ଭଲ ଭାବେ ବୁଝେଇ ଦବୁ ଭବିଷ୍ୟତରେ ଏମିତି ଭୁଲ ଯେମିତି ସେ କେବେ ନ କରେ ଆଉ ତା ନହେଲେ ଏଇଟା କୁକୁର ହେଇଗଲାନି ଏଇଟା ମାୟା ଏଇଟାକୁ ଭିତରକୁ ନେଇଯା ଯା ନେଇଯା আরে ভালো না ভালো বুঝলে সারে हे बोलला भालू प्रकृती आपण ठीक कौन कहलु सब इंस्पेक्टर आसामी मोहन विषयटा फेरार हो गला आसामी फेरार हो गला अरे तू कौन करूथुलु बे अबे सोईतेलु ना तो ए ओना सब इंस्पेक्टर 24 घंटा ভিতরে আসামি अरेस्ट হবা দরকার আউ যদি আসামি अरेस्ट ন হুয়ে মু তোতে ছাড়িবিনি বে সব মু তোতে কেবে বি ছাড়িবিনি সেদিন তু এ চরণ চম্পতি রায়ের অসল রূপটা দেখিবু यस অসল রূপটা কৌছে চরণ চম্পতি রায় আরে इंस्पेक्टर मुकेश हठात तमे मो फ्लैट रे अरे तोरा कौन ଗୋଟେ କଳା ରଙ୍ଗର ଡ୍ରେସ ପିନ୍ଧି କଳାଟା ଧରି ଆପଣ ଫାର୍ମାସ ଭିତରକୁ ଆସେ କୋଉଟା ମନେ ହୁଏ ସେ ଲୋକଟା ନିଶ୍ଚୟ ଆପଣଙ୍କ ଲୋକ मो लोक ୟେସ୍ ए ना आपण के रॉन्ग इनफॉरमेशन दे 2 ନମ୍ବର କାରବାରରେ ଆପଣଙ୍କ ହାତ ଅଛି ସେ ଲୋକଟା ଆପଣଙ୍କର ହିଁ ଲୋକ ସେଥିପାଇଁ ମୁଁ ଆପଣଙ୍କ ପ୍ଲାଣ୍ଟକୁ ସର୍ଚ୍ଚ କରିବାକୁ ଚାହେଁ ଭଲ ନା ଭଲ ଏ ସାର୍ ଏ ଆପଣଙ୍କର ଆମ ସାର୍ଙ୍କର ଯୋଉ ସମ୍ପର୍କ ତା ଭିତରେ ଆପଣ ପୁଣି ଆମ ସାର୍ଙ୍କର ସନ୍ଦେହ ଶୁଣୁନାହାନ୍ତି ଆଜ୍ଞା ପୋଲିସ ଆଗିଟା ସବୁବେଳେ ପାଇଁ ସନ୍ଦେହୀ ଆଉ ସେ ସନ୍ଦେହ ନା ତାପରେ ଥରେ ଚକଳେ ସେ ତାକୁ କେବେ ଛାଡ଼େ ନା ମିଷ୍ଟର ଚରଣ ଚମ୍ପତି ରାୟ ମୁଁ ଆପଣଙ୍କ ପ୍ଲାଣ୍ଟକୁ ସର୍ଚ୍ଚ କରିବାକୁ ଚାହେଁ इंस्पेक्टर मुकेश तमर जानी रखिबा उचित ये चरण चंपति राय हेउछि गोटिए जलंतानिया आउ ताको छुइबा को चेष्टा करे तम हाथ दीटा उड़ी जीव इंस्पेक्टर मिस्टर चरण चंपति राय ये मुकेश दादा हाथ में घंटी स्टील ले तैयारी तमा पड़ी बड़े जलंता नियारो साधारण होता बरे जली जीवा के बे संभावना ଭଲ ପୁଲିସ ଦିନେ ଯା ନା ଶୁଣିଲେ ନେତା ମନ୍ତ୍ରୀ କତୁରୁ ହାତ କରି ଆସାମୀ ପର୍ଯ୍ୟନ୍ତ ହାତ ଟେକନ୍ତି ଆପଣ ପୁଣି ତାଙ୍କୁ ଧମକ ଦଉଛନ୍ତି ତାଙ୍କୁ ଆରେଷ୍ଟ କରିବେ अरे बुझिलो मानती अरे पिंपुड़ीर पर उठिले से भावे से स्वर्ग राज आक्रमण करी इंस्पेक्टर मुकेश तमे नदी रे पहुँचुथिबा से राघव बालिया को देखिछ मिस्टर चरण चंपति राय तमे नदी रे पहुंचुथिबा बालिया पाछ को देखिछ गभीर समुद्र भासुथिबा तिमी माछ को देखिछ तिमी माछ सहित इंस्पेक्टर मुकेश दास खेल खेली आछि ना मु तुमको एवे अरेस्ट करिया को चाहे ओ इंस्पेक्टर मुकेश इंस्पेक्टर मुकेश एईटा तो थाना नुह जे
ଏତେ ବଡ଼ ପାଟିରେ ପାଟି କରିବୁ ଏଇଟା ହଉଛି ମୋ ଗେଷ୍ଟ ହାଉସ୍। ସାନ ବାବୁ କାହା ପରେ ଆପଣ ଡାକୁଛନ୍ତି? ମୁକେଶ ତମେ ଏଠାରେ? ମାୟା ଆରେ ମାୟା ଆରେ ସେ ଇନ୍ସପେକ୍ଟରଟା କହୁଛି ମୁଁ ଅପରାଧ କରୁଛି କଳା ବଜାରୀ କାରବାର କରୁଛି। ତୁ କହିଲୁ ମାୟା ତୋ ସାନ ବାବୁ କଣ ଏ କାମ କେବେ କରିପାରିବ? ମୁକେଶ ତୁମେ ସାନ ବାବୁ ଉପରେ ସନ୍ଦେହ କରିବାର ସାହସ କଲ କେମିତି? ମାୟା ଏ ସାହସଟା ମୋର ନୁହେଁ, ଏ ସାହସଟା ହଉଛି ବର୍ଦ୍ଦିର ଆଇନର। ବର୍ତ୍ତି ଖଣ୍ଡେ କଣ ପିନ୍ଧିଛ ବୋଲି ନିଜକୁ କଣ ଭାବୁଛ? ସାନ ବାବୁ ଉପରେ ସନ୍ଦେହ କରିବା ଆଗରୁ ତାଙ୍କର କିଛି ପ୍ରମାଣ ଅଛି? ମାୟା ପୋଲିସ ସବୁବେଳେ ପାଇଁ ପ୍ରମାଣ ହିଁ ଖୋଜେ, ଆଉ ସେଇ ପ୍ରମାଣ ପାଇଁ ମୁଁ ଏବେ ଘର ସର୍ଚ୍ଚ କରିବାକୁ ଚାହେଁ। ଜଷ୍ଟ ୱେଟ୍ ମିକେଶ ଦାସ। ସର୍ଚ୍ଚ କରିବାକୁ ଯାଉଛନ୍ତି, ସର୍ଚ୍ଚ ୱାରେଣ୍ଟ ପେପର ଆଣିଛନ୍ତି? ସର୍ଚ୍ଚ ୱାରେଣ୍ଟ? Yes! सर्च वारेंट। अरे इंस्पेक्टर सर्च वारेंट नहीं तो सर्च करिबु केमी? अरे मु भाबुची तू गोटे बौद्ध पागल। आ को परी बौद्ध पागल को ये पुलिस यूनिफॉर्म दा पिंधेला केबे? शांत हो जाए। ओए डोंट साउंड। एइटा तो थाना नुए जे तू एते बड़ पार्टी रे पार्टी करिबु। एइटा होउछ मो फाट। सुन इंस्पेक्टर ए तू जीवो ना मु गोला धक्का दे तो विदा कर। शांत हो जाए। हां चुप। ओ पुलिस मैन चुप है। गेट आउट। आई से गेट आउट। दियो मांगी दियो काय छे? ऑलराइट। কিন্তু ফোন দিলে মো আসিবি হাতরে হাত তো পকাই বিচ রাস্তায় ঘোষাড়ি ঘোষাড়ি তোদের থানা পেতে বুঝিলে বুঝাই দেবি আউ না বুঝিলে ছটাকে হজাই দেবি। এইটা হচ্ছে ইয়ে চরণ চম্পতি রায়ের গোটে ব্যাগ ভাবে। ফেরিবনি মায়া ফেরিব তালা শেষ। ଆପଣଙ୍କୁ ହାତ ଯୋଡୁଛି ସାନ ବାବୁ, ମୁଁ ତାଙ୍କୁ ବୁଝେଇ ଦେବି। ଆପଣଙ୍କ ବିରୁଦ୍ଧରେ ଆଉ ଜମା ଲାଗିବେନି ସାନ ବାବୁ। বুঝা মায়া তাকু টিকে ভলসে বুঝা নলে নলে তো হাতর শঙ্কা ভাঙি যাব, তো মথার সিন্দুর লিভি যাব, তু বিধবা হয়ে যাব। ନାଇଁ ସାନ ବାବୁ, ମୁଁ ତାଙ୍କୁ ବୁଝେଇ ଦେବି ସାନ ବାବୁ। ঠিক আছে ମୁଁ ଜାଣେ ମାୟା ଇନ୍ସପେକ୍ଟର ମୁକେଶଟା ବର୍ତ୍ତମାନ ହାତ ହାତରେ ନା ନାଚିଲା କଣ୍ଢେଇ। ତୁ ତାକୁ ଯେମିତି ନଚାଇବୁ ସେ ଶଳାଟା ସେମିତି ନାହିଁ। ହଉ ଠିକ ଅଛି ଯା ମାୟା ତୁ ତୋ ଘରକୁ ଯା। বুঝিলে বুঝেই দেবি আউ না বুঝিলে অজেই দেবি। এইটা হচ্ছে এ চরণ চম্পতি রায়ের গোটিয়ে ব্যাড হ্যালেড। মান্তি সে রাধা খবরটা কোন হেলা?
ଭିତର ରାଧାର ତ ଆଉ ବର ଆସିଲାନି ଖେଳା ନିନ୍ଦା ଅପବାଦ ସହି ନ କରି ରାଧା ସେଇଦିନଠୁ କୁଆଡେ ଯାଇଛି ଯେ କାହିଁ ବାସି ନାହିଁ ମୋର ଯେମିତି ହଉ ମୋର ସେ ରାଧା ଦରକାର ଯେମିତି ହଉ ତାକୁ ଖୋଜିକି ବାହା କର ମୋ ରାଧା ଦରକାର ରାଧା ମହାନ୍ତି ମନ ରହିଲା ନା ନାହିଁ ହଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ନା ସେ ବାଗାଦରେ ମୁଁ 500 ଟଙ୍କାଙ୍କୁ ଫର୍ଟି ଦେଇକି ସେଟ୍ କରିଛି ହଁ ମୋର ପାଇବେ ତ ଆପଣଙ୍କୁ ଆସି କହିବେ ମୁଁ ଚରଣ ଚମ୍ପଦିରା ବୁଝିଲେ ବୁଝେଇ ଦେବି ଆଉ ନ ବୁଝିଲେ ହଜେଇ ଦେବି এইটা হচ্ছে এ চরণ চম্পতি রায়ণ গোটিয়ে প্যার হ্যাবেট କଣ ହେଇଛି କହିଲୁ ମେଣ୍ଢାଟା ଭଳିଆ କାହିଁକି ରଡ଼ିଛନ୍ତି ଦେଖୁଛି ତମେ ମୋ ପେଟିଟା ପୁରା ଖାଇଦବ ଆଉ ହେଲା ହଉ ହେଲା ଆଜିଠାରୁ ତତେ ଡାକିବି ମିଷ୍ଟର କାଳନ୍ଦୀ ବାବୁ ଦେଖିଲ ଭେଣେଇ ବାବୁ ସମୟ କେତେଟା ବାଜିଲାନି ଆମକୁ ବର 10ଟା ବେଳେ କନ୍ୟା ପକ୍ଷ ଘରକୁ ଯିବାର ଥିଲା କନ୍ୟା ପକ୍ଷ ଘରକୁ ଯିବା ଯେ ଆଉ ତୁ ସେ ଚିଠା ସବୁ ରେଡି କରିଛୁ ତ ଦେଖୁଛି ଭେଣେଇ ବାବୁ ବାହାର କରି ଚେକ୍ କରିଦେ ଭଲ କରି ଦେ ରଙ୍ଗୀନ ଟିଭି ଓଡ଼ିଆ ଭଳି ସୁନା ଆଉ ନଗଦ 5 ଲକ୍ଷ ଟଙ୍କା ସବୁ ଚେକ୍ କରିଦେଇଛୁ ତ ତା ଛଡା ଅନ୍ୟାନ୍ୟ ହଉ ଠିକ ଅଛି କାରଣ ଭେଣେଇ ବାବୁ ମୁଁ ଦେଖୁଛି ତମେ ସେ ପୁରୁଣା ବେଶ ଜମା ଛାଡ଼ିବନି ଆଉ ଓହୋ ଯା ଇଟି କହିଦଉଛି ଭଦ୍ର ଲୋକଙ୍କ ଆଗରେ ମତେ ଜମା ଚେତିତି କହିଲି ବାପା କଥାରେ ମୁଁ ସିନା ଏଇଠି ଘର ଭିତରେ ତତେ କାଳ ଡାକି ଦଉଛି ଆଉ ସେଠି କଣ କାଳ ଡାକିବି କି ସେଠି ଡାକିବି ମିଷ୍ଟର କାଳନ୍ଦୀ ବାବୁ ହେଲା ତ ହଉ ଚାଲ ଚାଲ ଯିବା ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଆପଣଙ୍କ ପୁଅ ମୁରଲୀ ମତେ ବାହା ହେଇଛନ୍ତି କଣ ହେଲା ମୋ ଭଣଜାଟା ବୋଧେ ତମକୁ ଟେମ୍ପରାରୀ ସ୍ତ୍ରୀ ଭାବରେ ଗ୍ରହଣ କରିଛି ମାନେ ନୁହେଁ ଯେ ତମେ ଘରେ ପରାମେଟେ ବୋହୁ ହେଇ ରହିବା ହଁ ଆଜିକାଲି ବଜାରରେ ମିଳୁଥିବା ଶସ୍ତା ସିନ୍ଦୁର ଆଉ ଦିପଟ ସଂଖ୍ୟା ପିନ୍ଧି ଦେଇ ତୁ ଏ ଘରେ ଆସି ବୋହୁ ବୋଲି ଦାବି କରିବାର ସାହସ କରିପାରିବେ ନାଇଁ ବାପା ଆପଣ ସେମିତି କୁହନ୍ତୁନି ଇଏ ଶସ୍ତା ଶଙ୍ଖା ସିନ୍ଦୁର ନୁହଁ ଇଏ ହଉଛି ମହାନ୍ତି ଘରର ସନ୍ତକ ମୁରଲୀ ମତେ ଅଭିନୟକୁ ମାନିବାକୁ ପଡିବ ମୋ ଜୀବନରେ ମୁଁ ବହୁତ ହିନ୍ଦୀ ଫିଲ୍ମ ଦେଖିଛି ଯେଉଁ ଭଳିଆ ସୁପର ହିଟ୍ ଫିଲ୍ମ ମୁଁ କହୁଛି ଦେଖିଲି ନାଇଁ ମାମା ये जो सस्ता संख्या और सिंदूर पिंधि ए घर बोहू बोली दाबी करुची भांगी दे से संख्या पोछि दे से ନାଇଁ ବାପା ବାପା ସୀତା ସାବିତ୍ରୀଙ୍କ ଆଦର୍ଶରେ ଗଢ଼ା
तोर से आदर्श बहुर कहानी मत शुणा दरकार नहीं जदि भल चाहूचु यही मुहूर्त ए घर छाड़ी चली जा ଯେତେ ଯାହା ହେଲେ ସିଏ ପରା ଓହୋ ଘରେ ଯିବ ମୁଁ ତାକୁ चुप कर काल मो पुओ मुरली ताकू तो बाहा हैनी से तोर भणजा बहु आउ तू तार मळासुर हेलु केमिति कहली परा तते घर ताकू भांगी दे दासन आउ पोछि दे ता सिंदूर ए घर छाड़ी मो कुआरे जिबी बापा ए घर परा मो पाई स्वर्ग ए घरे मु आपणको परि ससुर पाइछि एटा मोर कोटि तपस्यार पुण्य फल ता छड़ा बापा गोटे झियो संभाली चढ़ी सासु घरକୁ आसे पुणी सासु घर पकेइले बंधाई मरुंडी बंध नहीं मशाणी को जाए एटा मोर जीवनर सार्थक चुप कर मते से आदर्श बहुर कहानी सुना अबे कालो यार चुकाई तते कहली परा ଆଜ୍ଞା ଆଜ୍ଞା ଯେତେ ଶୀଘ୍ର ପାରୁଛୁ ତା କଥାରୁ ସିନ୍ଦୁର ପୋଛି ଦେଇ ତା ହାତରୁ ସେ ସଂଖ୍ୟା ଦେଖାଇ ଆପଣଙ୍କୁ ହାତ ଯୋଡୁଛି ବାପା ଆପଣ ସେ ଭୁଲ କରନ୍ତୁନି ମୋ ଶଙ୍ଖା ଭାଙ୍ଗି ମୋ ସିନ୍ଦୁର ପୋଛି ଆପଣଙ୍କ ପୁଅ ବଞ୍ଚି ଥାଉ ଆପଣ ମତେ ବିଧବା କରିଦିଅନ୍ତୁନି ଚୁପ କର କରିଦିଅନ୍ତୁନି ଏ କାଳ ଆଉ ଅପେକ୍ଷା କଲୁ କାହିଁକି ଘର ତା ନାଇଁ ବାପା ବାପା ବା ଏମିତି ତା ଦୃଶ୍ୟ ଦେଖି ମୋର ତାଳି ମାରିବା ପାଇଁ ଇଚ୍ଛା ହଉଛି ବାସ୍ତବରେ ତମ ଭଳି ଆଦର୍ଶବାନ ବାପା ଏ ସଂସାରରେ ଖୁବ୍ କମ୍ ଥିଲେ ଆଉ ଅନେକ ଜନ୍ମ ତପସ୍ୟା କଲେ ତମ ଭଳି ବାପା ମିଳନ୍ତି ବାପା ସତରେ ତମେ କେତେ ମହାନ ବାପା अरे मुरली ହଁ ବାପା ମୁଁ ତମ ପୁଅ ମୁରଲି ମୋର କହିବା କଥାଟା ହେଲା ସାମାନ୍ୟ କେଇଟା ଟଙ୍କା ପାଇଁ ମୋ ସ୍ତ୍ରୀର ଶଙ୍ଖା ଭାଙ୍ଗି ତା ମଥାର ସିନ୍ଦୁର ପୋଛି ମୁଁ ବଞ୍ଚି ଥାଉ ଥାଉ ତମେ ତାକୁ ବିଧବା ସଜେଇ ଦବ ଆଉ ଆଜିର ସମାଜରେ ଯେଉଁ ବାପା ମାନେ ନିଜ ପୁଅର ସୁଖ ଶାନ୍ତିକୁ ନଷ୍ଟ କରି ତା ସଂସାର ଉଜାଡ଼ି ଦେବା ପାଇଁ ଚେଷ୍ଟା କରନ୍ତି ସେଇଭଳି ବାପା ମାନଙ୍କୁ ମୋର ଲକ୍ଷ୍ୟ ଯେ ଭେଣେଇ ଭାବି ଯାହା କରିବେ ତୋର ମଙ୍ଗଳ ପାଇଁ ସେ ତମ ଗୁରୁଜନ ଆମର ଗୁରୁଜନ ସେ ତମ ବାପା ତାଙ୍କୁ ଏମିତି କହିବାଟା ତମର ଜମା ଠିକ ହଉନି ହୟ ମାମୁଁ ଏ ମଙ୍ଗଳ କାହାଣୀ କାହାକୁ ଶୁଣାଉଛ କହୁଛ କହିଲ ବାପା ମୁଁ ରାଧାକୁ ମନ୍ଦିରରେ ବାହା ହେଇଛି ମାନେ ସେ ହଉଛି ମୋ ସ୍ତ୍ରୀ ଆଉ ଆଜିଠାରୁ ତାକୁ ତମେ ମାନେ ବୋହୁ ବୋଲି ମାନି ନେବାକୁ ବାଧ୍ୟ ଆସ ରାଧା कोठी छोट लोक घरर झिଅଟା ଚାଲି ଆସିଲା କହିଲା କନ୍ୟା ଏ ଘରର ବୋହୁ ତାରି ପାଇଁ ମୋର ଆଜି ଲକ୍ଷେ ଲକ୍ଷେ ଟଙ୍କା ବର୍ବାଦ ଭେଣେଇ ବାବୁ ତମର କଣ ଭଲ ପଡୁ ହେଇବା ଆମ ଭଣଜା ଆପଣ ଆସୁନା ତ ଭେଟି କହିବା मौसा नमस्कार मौसा ये तमें मु आपण को बहु राधा तार साल भाई राजू दास ମୋ ବୋହୁ हाँ ଛୋଟ ଲୋକ କୋଠିକାର ମୋ ଘରେ ବନ୍ଧୁ ବାନ୍ଧିବାକୁ ତୁ ସାହସ କଲୁ କେମିତି
ବୋହୁର ଭାଇ ଏ ଛୋଟଲ ତୋ ଭଉଣୀ ପାଇଁ ଯଦି ବରଟିଏ ଯୋଗାଡ଼ କରି ନ ପାରିଲୁ ତା ବେକରେ ବାଲି କୌଣସି ବାନ୍ଧି ତୋ ନଈ ପୋଖରୀକୁ ସେତିକ ଯଦି କରି ନ ପାରିଲୁ ତା ପାଟିରେ ଟିକେ ବିଷ ଦେଇ ତାକୁ ମାରିବା ତୁ କାହିଁକି ମୋର ଆଜି ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିଛୁ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଛି ଶୁଣିବାକୁ ଚାହେଁ ନା ତୁ ଏଇ ମୁହୂର୍ତ୍ତରେ ତୋ ଭଉଣୀକୁ ସାଥିରେ ଧରି ଏ ଘରୁ ବାହାରି ଯା। ନାଇଁ ମଉସା ନାଇଁ, ଯେତେ ପାରୁଛ ନିନ୍ଦା ଅପବାଦ ତମେ ମତେ ଦିଅ ମଉସା, ହସି ହସି ମୁଁ ସବୁ ସହିଯିବି, ହେଲେ ମୋ ଜନ୍ମ ଦୁଃଖିନୀ ଭଉଣୀକୁ ଏ ଘରୁ ବାହାର କରିଦିଏନି ମଉସା। ମୁଁ ତମକୁ ହାତ କରି ନେଉରା ହଉଛି ମଉସା, ତାକୁ ଏ ଘରୁ ବାହାର କରିଦିଅନି। ହଉ ଠିକ ଅଛି, ତୁ ଯଦି ଭଲ ଚାହୁଁଛୁ ତେବେ ଗୋଟିଏ ମାସ ସମୟ ଦେଲି, ଏଇ ଗୋଟିଏ ମାସ ଭିତରେ ସମସ୍ତ ଭାରତର ସହିତ ନଗଦ 5 ଲକ୍ଷ ଟଙ୍କା ଆଣି ଏ ଘରେ ଯଦି ଦେଇପାରିବ ତେବେ ତୋ ଭଉଣୀ ଏ ଘରେ ରହିବ। ମଉସା ଆଉ ଯଦି ସେତିକ ନ କରୁ ତୋ ଭଉଣୀ ଦେହରେ ପେଟ୍ରୋଲ ଢାଳି ଜାଳିଦେବି। ହଁ ମନେ ରଖ, ଏଇଟା ହେଉଛି ମୋର ଶେଷ କଥା। କଣ କହିଲେ ମନ ରହିଲାଟି? ବାବୁ ସମୟ ମାତ୍ର ଗୋଟିଏ ମାସ, ସମସ୍ତ ଭାରତର ସହିତ ନଗଦ 5 ଲକ୍ଷ ଟଙ୍କା, ନହେଲେ ରାଜୁଆ ତୋ ଭଉଣୀଟା ହେଇ ଚଳିବ ଦମକଳ ଗାଡ଼ି ବି ହେଲାନି, ଦମକଳ ଗାଡ଼ି ବି ଲିଭେଇ ପାରିବ ରାଜୁଆ। ଗୋଟେ ମାସ ଭିତରେ 5 ଲକ୍ଷ ଟଙ୍କା